ଚାଲ କିଛି ସାମାଜିକ ଶିକ୍ଷା ଆଜି ଆମେ ଗପ ମାଧ୍ୟମରେ ଜାଣିବା। ଗୋଟେ ବହୁତ ବଡ଼ ରାଜା ଥିଲେ। ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। ଧନ ଧାନ୍ୟ, ଟଙ୍କା, ସୁନା, ରୂପା, ମୋତି, ମାଣିକ, ସେ ତାଙ୍କ ସେଇ ସମୟରେ ତାଙ୍କ ପାଖରେ ସବୁ ଥିଲେ। ସବୁ ନିଜର ଆତ୍ମୀୟ ସ୍ୱଜନ, ନିଜର ବହୁତ ଲୋକ ତାଙ୍କୁ ଭଲ ପାଉଥିଲେ ସେଇ ଟାଇମ୍ରେ। କିନ୍ତୁ ଯେତେବେଳେ ତାଙ୍କ ପାଖରେ ସେଇ ଜିନିଷ ସବୁ ହରାଇ ବସିଲେ, ସେ କିଛି ସମୟ ପରେ ରାଜା ଏକଦମ ଗରିବ ହେଇଗଲେ, ଭିକାରୀ ହେଇଗଲେ। ତାଙ୍କ ପାଖରେ କିଏ ବି ରହିଲେନି। ରାଜା ବହୁତ ଦୁଃଖ କି ଆରେ ମୋ ପାଖରେ କିଏ ନାହିଁ, କିଛି ନାହିଁ, ଟଙ୍କା ବି ନାହିଁ। ଟଙ୍କା ଥିଲାବେଳେ ସବୁ ଥିଲେ, ଟଙ୍କା ନଥିଲେ ଯେତେବେଳେ ସମସ୍ତେ ପଳେଇଗଲେ। ରାଜା ତ ସବୁ ଶିଖିଲେ, ଜାଣିଲେ କି ହଁ, ଟଙ୍କା ଥିଲେ ହିଁ ଥାଏ, ଟଙ୍କା ନଥିଲେ କିଛି ନଥାଏ। ସେ ଟାଇମ୍ରେ ଦୁଃଖରେ ଯାଆନ୍ତି ରାଜା। ଗୋଟେ ଦିନ ଦେଖିଲେ ଗୋଟେ ସାଧୁ ମହାତ୍ମା ବସିଛନ୍ତି। ତାଙ୍କ ପାଖକୁ ଗଲେ କିଛି ନା କିଛି ପଚାରିବାକୁ। ଆଉ ଯେତେବେଳେ ସାଧୁଙ୍କୁ ପଚାରନ୍ତି, ସାଧୁ କହିଲେ କି ହଁ, ତୁମେ ନିଶ୍ଚିତ ରାଜା ଥିଲ, ଗୋଟେ ଏମିତି ପରିସ୍ଥିତି ଆସିଲା ଯେଉଁଟା ତୁମେ ଗରିବ ହେଇଯାଇଛ। ତ ମୁଁ ଗୋଟେ ତାବିଜ ଦେଉଛି, ନିଅ। ତ ସେ ତାବିଜଟାରେ ଯେତେବେଳେ ବହୁତ ଦୁଃଖ ଆସିବ ନା, ନହେଲେ ବହୁତ ଖୁସି ଆସିବ ନା, ତୁମେ ସେ ତାବିଜଟା ଖୋଲିକି ଦେଖିବ। ହଉ, ତାଙ୍କ ଆଶୀର୍ବାଦ ନେଲେ। ରାଜା ସେଇଠୁ ଚାଲିଗଲେ। ଆଉ ଯାଉ ଯାଉ ଦେଖନ୍ତି କି ବହୁତ ଦୁଃଖ ଆସିଲା, ଆଉ ଟିକେ ଦୁଃଖ ଆସିଲା, ଆଉ କଷ୍ଟ, ଖାଇବା ମିଳିଲାନି ରାଜା ଗଲା ଶେଷକୁ, କାମ ବି ମିଳିଲାନି। ତ ରାଜା କ'ଣ କଲେ? ତାବିଜଟା ଖୋଲିଲେ, ଦେଖିଲେ ତାବିଜ ଲେଖା ହେଇଥିଲା କି ଗୋଟେ ପେପରଟାରେ, ଏ ସମୟଟା ରହିବନି, ବହୁତ ଜଲ୍ଦି ପଳେଇବ। ସମୟଟା ପଳେଇଲା, ରାଜା ପୁଣି ରାଜା ହେଲେ। ତାଙ୍କର ଯାହା ବି ଦୁଃଖ ଥିଲା ସବୁ ପଳେଇଲା। ଯେତିକି ଯେଉଁ ଫେରିକି ପଳେଇଥିଲେ ସବୁ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିଲେ, ରାଜା କହିଲେ ଆଜି ବହୁତ ଖୁସି ଅଛି, ସାଧୁ ତ କହିଥିଲେ ଖୁସିରେ ବି ଦେଖିବ। ତ ଖୁସି ହେଲେ, ଦେଖିଲେ, ଦେଖିଲେ ସେଥିରେ ଲେଖା ହେଇଛି ଏ ସମୟ ବି ପଳେଇଯିବ। ତାର ଯେଉଁ ସାମାଜିକ ଗପ ଥିଲା, ତାର କିଛି ମୋରାଲ ଅଛି, ଯାହାକି ଲାଇଫ୍ ଗୋଟେ ସାର୍କିଲ୍ ଭଳିଆ, ବହୁତ ଜିନିଷ ଆସେ, ବହୁତ ଜିନିଷ ଯାଏ। ପ୍ରତି ଜିନିଷର ଗୋଟେ ସମୟ ଥାଏ, ନିର୍ଦ୍ଧାରିତ ସମୟ। କେଉଁ ଜିନିଷ ପରମାନେଣ୍ଟ ନାହିଁ, ସବୁ ଷ୍ଟେସନାରୀ, କିଛି ସମୟ ପାଇଁ ଆସେ। ଦେଖନ୍ତୁ ରାଜାର ପରିସ୍ଥିତି କ'ଣ ହେଲା। ସବୁ ଯେତେବେଳେ ଥିଲା ସମସ୍ତେ ଥିଲେ ପାଖରେ, ଯେତେବେଳେ କିଛି ନଥିଲା ତ ରାଜା ପାଖରେ କେହି ନଥିଲେ। କିନ୍ତୁ ସେ ନିଜ ପାଖରେ ନିଜେ ଥିଲେ, ନିଜକୁ ଷ୍ଟ୍ରଙ୍ଗ ବନେଇଥିଲେ, ନିଜ ପାଖରେ ନିଜେ ଥିଲେ। ରାଜା ନିଜ ପାଖରେ ନିଜେ ଥିଲେ, ବିଶ୍ୱାସ ଥିଲା ତାଙ୍କ ପାଖରେ ନିଶ୍ଚିତ ରୂପରେ। ଆଉ ସେ ଏଇଟା ବିଶ୍ୱାସ କଲେ କି ନା, ସମୟ ଆସୁଛି, ସମୟ ଯାଉଛି। ତ ମୋର ଲଭ୍ ଷ୍ଟୋରି ଆପଣ କେମିତି ଦେଖିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ଭିଡ଼ିଓ ବହୁତ ଦେଖନ୍ତି, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।